अरे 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 टंका कमाइबा ପାଇଁ କି ଆଇଡିଆ। ଏମିତି କଲେ ତ ପଇସା ବଞ୍ଚିଯିବ ଆଉ। ହେଲେ ମୁଁ ମଧ୍ୟ ମୋ ଫ୍ୟାମିଲିକୁ ଧରିକି ଯିବି। ଏ ଭାଇ ବଢ଼ିଆ ଆଇଡିଆ ଦେଇଛି। ହେଲେ ଆକୁ ଏମିତି ଆଇଡିଆ ଆସିଲା କେଉଁଠୁ? ମାନେ ହଁ ମୁଁ ବୋଲେ ଭକୁଆ ଆଉ ସବୁ ସେମିତି ଥିବେ ନା କ'ଣ? ହେଲେ ଏବେ ମୋ ପିଲାମାନେ କହୁଛନ୍ତି କେବେଠୁ ଯିବା ଯିବା ବାବା ଯିବା ଯିବା ହେଉଛନ୍ତି। ଏମିତି ଦୁଇଥର ଟଙ୍ଗେଇ ଦେଲେ ଆଉ ଏଥର ମୋତେ ହଇରାଣ କରିବେନି ବା। ଏ ନାନୀ ଧନ୍ୟବାଦ। ଏମିତି ହେଲେ ତ ଦୁନିଆ ବୁଲିକି ଆସିବି। ଏବେ ଟ୍ରାଏ କରିବି ମୁଁ ଫ୍ଲାଇଟ୍ରେ ଯିବା ପାଇଁ। ଆଉ ହେଉଛି ବୋଲେ ଆସେ ମିଶିକି ଯିବା।